জয় জগন্নাথ, জয় শ্রীকৃষ্ণ। যোগী যুঞ্জিত সতত মাত্মানম রহস্য স্থিত একাকী যত চিতাତ୍মা ନିରାଶୀର ପରିଗ୍ରହ। ଯୋଗାରୂଢ଼ ବ୍ୟକ୍ତି ନିଜର ଦେହ ମନ ସଂଯତ କରି ଭୋଗ ବାସନା ତ୍ୟାଗ କରି ମନକୁ ସମାଧିରେ ନିଶ୍ଚଳ ରଖେ। ଯୋଗାରୂଢ଼ ବ୍ୟକ୍ତି ନିଜର ଦେହକୁ ମନକୁ ଆଉ ଆତ୍ମା ସବୁକୁ ସଂଯତ କରି ସେ ଯୋଗ କରେ। ଯୋଗାରୂଢ଼ ବ୍ୟକ୍ତି ଯୋଗୀଏ ଜନହୀନ ସ୍ଥାନେ ରହୀଣ ଏକାକୀ ଧିଆନେ ନିରାଶୀ ହୋଇ ନ ରହିବେ ପ୍ରତିଗ୍ରହ ଆସି ନ ହୋଇବେ। ଚଞ୍ଚଳ ମନ ସ୍ଥିର କରି ଯୋଗ ସମାଧି ଥିବେ ଧରି ମନ ଅବସ୍ଥା ପାଞ୍ଚ ଜାଣ ବୋଲନ୍ତି ବେଦୋକ୍ତ ସୁଜ୍ଞାନ। କ୍ଷିପ୍ତ ମୂଢ଼ ବିକ୍ଷିପ୍ତ ତିନି ଏକାଗ୍ର ନିରୁଦ୍ଧକୁ ଘେନି ଏ ପଞ୍ଚ ଅବସ୍ଥା ଅଟଇ କାରଣ କହୁଛି ବୁଝାଇ। ସଂସାର ସ୍ଥିତ ଧନ ଜନ ସମ୍ପଦ ଶସ୍ତ୍ରାଦି ପଠନ ଚିତ୍ତ ମଜିଲେ ଭାବରେ କ୍ଷିପ୍ତ ନାମକୁ ବହେ ସ୍ଥିରେ। ନିଦ୍ରା ଯେ ତନ୍ଦ୍ରା ମୂର୍ଚ୍ଛାରିରେ ଚିତ୍ତକୁ ନିମଗ୍ନ ସେ କରେ ସମାଧି କାଳେ କରେ ଏହି ମୂଢ଼ ବୋଲାଏ ଜାଣ ତୁହି। ସମାଧି କାଳେ ଯାର ମନ ଅନ୍ୟତ୍ରେ ଭ୍ରମେ ଅନୁକ୍ଷଣ। ମାନେ ଯୋଗ କେମିତି କରିବ ଭଗବାନ ଏଇଠି ସେଇଟା କହୁଛନ୍ତି। ଚଞ୍ଚଳ ମନ, ଆମର ତ ଚଞ୍ଚଳ ମନକୁ ସ୍ଥିର କରିବ, ଆଉ ମନ ଇନ୍ଦ୍ରିୟକୁ ସବୁ କ'ଣ ନିଶ୍ଚଳ ରଖିବ। ଏଇଟା ଭଗବାନ କହୁଛନ୍ତି ଯୋଗ ତମେ କେମିତି କରିପାରିବ। ଏଇଠି କହୁଛନ୍ତି ଯୋଗାରୂଢ଼ ବ୍ୟକ୍ତି ଯୋଗାରୂଢ଼ କେମିତି କରିବ, ମନକୁ ସଂଯତ କରିବ, ଭୋଗ ବାସନାକୁ ତ୍ୟାଗ କରିବ, ମନକୁ ସମାଧିରେ ନିଶ୍ଚଳ ରଖିକିରି ସେ କ'ଣ ଯୋଗ କରିବ। ଜୟ ଜଗନ୍ନାଥ।